ଛୋଟ ପୁଅ କାଳିଆ। ବାପା ଛୁଣ୍ଡ ହେବା କଥା ମନରୁ ଲିଭି ନଥିବା ବେଳେ ମା କର୍କଟ ରୋଗରେ ପୀଡିତ ଥାଇ ବିଛଣାରେ ପଡି ଛଟପଟ ହେଉଛନ୍ତି। ପରିବାର ଦୁଃଖରେ ଭାଙ୍ଗି ପଡିଥିବା କାଳିଆ ଖେଳିବା ଓ ପାଠପଢା ବୟସରେ ଘରର ବୋଝ ସମ୍ଭାଳୁଛନ୍ତି। ଏଭଳି ଦୁଃଖଦ ଖବର ପାଇ ଗଣମାଧ୍ୟମ ପ୍ରତିନିଧି କାଳିଆଙ୍କ ଘରକୁ ଯାଇ ତଦାରଖ କରି ନ୍ୟୁଜ ପ୍ରକାଶ କଲା ପରେ ପ୍ରଶାସନ ଚେଇଁ ଉଠିଛି। ପ୍ରଶାସନ ତରଫରୁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ କାଳିଆ ଘରେ ପହଞ୍ଚି ଦୁଃଖଦ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ପରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସହଯୋଗର ହାତ ବଢ଼ାଇଛନ୍ତି। କାଳିଆର ମା କର୍କଟ ରୋଗରେ ପୀଡ଼ିତ ଥାଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପ୍ରଶାସନ କେବେ କାଳିଆର ମାଆକୁ କର୍କଟ ରୋଗରୁ ଆରୋଗ୍ୟ କରୁଛି ଦେଖିବାକୁ ବାକି ରହିଲା। ନିରଞ୍ଜନ ସାହୁ ତହସିଲଦାର ମାର୍ଶାଘାଇ ସାର୍, ଆଜି ଯେଉଁ ହଜାର ଗ୍ରାମକୁ ଆସିଥିଲେ କ୍ୟାନ୍ସର ପୀଡ଼ିତ ଦେଖିବା କ'ଣ ଦେଖିଲେ ଆଉ କ'ଣ? ମୁଁ ସୁମିତ୍ରା ଲେଙ୍କାଙ୍କ ଘରକୁ ଆସିଥିଲି। ତାଙ୍କର ମୁଁ ଯେହେତୁ ଖବର ପାଇଥିଲି ସେ କ୍ୟାନ୍ସର ପୀଡ଼ିତ ଅଛନ୍ତି ଏବଂ ତାଙ୍କର ପ୍ରାୟ ଯତ୍ନ ନେବା ପାଇଁ କେହି ନାହାନ୍ତି। ତାଙ୍କର ଛୋଟ ପିଲା ଜଣେ ଅଛି, ମୁଁ ସେ ଆସିକି ଦେଖି ଇନକ୍ୱାରି କରିକି ଗଲି। ବର୍ତ୍ତମାନ ଇନକ୍ୱାରି ଜଣାପଡ଼ୁଛି ତାଙ୍କର ଘରେ ବି କିଛି ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ତାଙ୍କର ଛୋଟିଆ ପିଲାଟି ଯିଏକି ସ୍କୁଲ ପଢ଼ୁଛି ତାଙ୍କୁ ସାହାଯ୍ୟ କରୁଛି, ତାଙ୍କର ଘର କାମ କରୁଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ମୁଁ ତା'ର ତଦନ୍ତ କରିକି ରିପୋର୍ଟ କରିକି ଆମର ଜିଲ୍ଲାପାଳଙ୍କୁ ସବମିଟ୍ କରିବି, ତାପରେ ତାଙ୍କୁ ଯାହା ସହାୟତା କରିପାରିବି ମୁଁ ସହାୟତା କରିବି। ସାର୍, ଯନ୍ତ୍ରଣା ଛପଟ ଯେତେବେଳେ ହେଉଛନ୍ତି ଘରେ ପଡ଼ିକି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ମୁଁ ଇମିଡ଼ିଏଟଲି ତ ଜଣାଇବି ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଜଣାଇବି, ସେପାରେଟରେ ମୁଁ କଲେକ୍ଟର ସାର୍ଙ୍କୁ ଜଣାଇବି। ଜଣାଇ ସାରିଲା ପରେ ସାର୍ ଯାହା ବି ସହାୟତା କରିହେବ ତା ଯାହା ପଦକ୍ଷେପ ନେବା କଥା ବହୁତ ଶୀଘ୍ର ଅତି ଶୀଘ୍ର ପଦକ୍ଷେପ ନେଇଯିବି।